ଚଣ୍ଡିଖୋଲ ଡୁବୁରି କଳିଙ୍ଗନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ବିଳମ୍ବକୁ ନେଇ କଳିଙ୍ଗନଗର ନାଗରିକ ମଞ୍ଚ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସୋମବାର ସକାଳୁ ଯାଜପୁର ଜିଲ୍ଲା ବ୍ରାହ୍ମଣୀସେତୁ ଏବଂ ଡୁବୁରି କଳିଙ୍ଗନଗରଠାରେ ଗଣଧାରଣା ଦିଆଯାଇଛି। ବ୍ରାହ୍ମଣୀସେତୁ ଉପରେ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ବ୍ରିଜ୍ର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏହି ଗଣଧାରଣାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତା, କୃଷକ, ଶ୍ରମିକ ଏବଂ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଧାରଣାସ୍ଥଳରେ ପହଞ୍ଚିଥିଲେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ଆନ୍ଦୋଳନକାରୀଙ୍କ ଦାବି 4 ବର୍ଷ ଧରି 53 ନମ୍ବର ଜାତୀୟ ରାଜପଥ 4 ଲେନ୍ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ 53 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା, ଯାହାଫଳରେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣାରେ ଅନେକ ନିରୀହ ଲୋକଙ୍କର ଜୀବନ ଯାଉଛି। ମୁଖ୍ୟ ସମସ୍ୟା ହେଉଛି 53 ନମ୍ବର ଜାତୀୟ ରାଜପଥ ଉପରେ ଥିବା ବ୍ରାହ୍ମଣୀସେତୁ ଏବଂ ସୁକିନ୍ଦାଗଡ଼ର ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଯାହାକି ଏବେ ମୁଖ୍ୟ ସମସ୍ୟାର କାରଣ। ଧାରଣାକାରୀଙ୍କ ଅଭିଯୋଗ, ନିର୍ବାଚନ ପୂର୍ବରୁ ଡୁବୁରିଠାରେ ଅନୁଷ୍ଠିତ ହୋଇଥିବା ବିଜେପିର ନିର୍ବାଚନ ସଭାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଆମେ ନିର୍ବାଚନ ଜିତିଲେ କି ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେଲେ 6 ମାସ ଭିତରେ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ 6 ମାସ ବିତି ଯାଇଥିଲେ ମଧ୍ୟ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଥିବା ବେଳେ 53 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ସମାପ୍ତି ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର, ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ତରଫରୁ କୌଣସି ପ୍ରକାରର ଚେଷ୍ଟା କରାଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟରେ ରାଜ୍ୟ, କେନ୍ଦ୍ର ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଟୁଟୁ ବଳଙ୍କ ଅପାରଗତାକୁ ନେଇ ଲୁଚାଇବା ପାଇଁ ବିଜେପିର କିଛି କର୍ମୀ 2 ଦିନ ତଳେ ଏକ ପ୍ରେସ୍ ମିଟ୍ କରି ପୂର୍ବ ସରକାରଙ୍କୁ ଦାୟୀ କରିବା ଘଟଣା ଏବେ ସୁକିନ୍ଦା ରାଜନୀତିକୁ ସରଗରମ କରିଛି। ଯଥାଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି।